ବୟସ ପାଖାପାଖି ଏକୋଇଶ ହେଲାଣି, ତଥାପି ଛୋଟ ପିଲାଟି ପରି ବ୍ୟବହାର। ପାଠଶାଠ ପଢ଼ି ଭବିଷ୍ୟତ ଗଢ଼ିବା ବୟସରେ ସେ ଘରେ ବସିଛନ୍ତି। ଅବସ୍ଥା ଏମିତି ଯେ ନିଜ ହାତରେ କୌଣସି କାର୍ଯ୍ୟ ବି କରିବାକୁ ସମର୍ଥ ନାହାନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଡି ଚଢ଼ିପୋଡ଼ା ଗ୍ରାମର ଭାରତୀ ସାହୁଙ୍କ କଥା। ଭାରତୀ ଜନ୍ମରୁ ଦିବ୍ୟାଙ୍ଗ, ଏହା ସହ ରୋଗରେ ଛଟପଟ ହୋଇ ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି। ଜନ୍ମରୁ ନା ପଦେ କଥା କହିପାରୁଛନ୍ତି, ନା ନିଜ ହାତରେ ମୁଠେ ଖାଇପାରୁଛନ୍ତି, ନା ନିଜେ ଚାଲିପାରୁଛନ୍ତି। ସବୁ କାମ ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଛି ଭାରତୀଙ୍କୁ। ଡକ୍ଟର ମାନେ ସେ କହୁଛନ୍ତି ପାଣି ଜମି ଯାଉଛି ମୁଣ୍ଡରେ, ବିଭିନ୍ନ କଥା କ'ଣ ହେଇଛି, ସିଏ ସେତେବେଳେ କ'ଣ ପାଣି ଜମି ଯାଇଥିବ, ତାର ବ୍ରେନ୍ କାମ କରୁନି, ହ୍ୟାମରେଜ୍ ହେଇଯାଇଛି, କ'ଣ କ'ଣ କହୁଥିଲେ ସେ। କିନ୍ତୁ ମୋର କିଛି ଡକ୍ଟରଙ୍କ ଉପରେ ଭରସା ହେଲାନି, ସେ ବ୍ୟୟବହୁଳ ଯେତିକି ସିଏ ଯାହା କହିଲେ ସେତିକି ଟଙ୍କା ମୋ ପାଖରେ ସେତେବେଳେ ସମ୍ଭବ ନଥିଲା। ମୁଁ ସେଥିପାଇଁ ବାଧ୍ୟ ହୋଇ ଆୟୁର୍ବେଦିକ ଚିକିତ୍ସା କରିଛି, ହୋମିଓପାଥି ଚିକିତ୍ସା କରିଲି, କିନ୍ତୁ କିଛି ବି ଫଳ ପାଇଲିନି। ତାକୁ ନେବା ଆଣିବା ବହୁତ କଷ୍ଟ ହେଲା, ଯାହାଫଳରେ ମୁଁ ବାଧ୍ୟ ହୋଇ ଆଉ ତାକୁ ଦେଖାଇ ପାରିଲିନି। ତାକୁ ଘରେ ଏକା ଆସି ଶୋଇ ରହୁଛି, ତାକୁ ଆମେ ସେବା ଯତ୍ନ କରୁଛୁ ନିଜେ। ଝିଅର ଚିକିତ୍ସା ଆମେ 2001ରେ ସେ ଜନ୍ମଗ୍ରହଣ କଲା। ଜନ୍ମ ହେଲା ପରେ ଆମେ ପୋଲସରା, ପୋଲସରାରୁ ବରହମପୁର, ବରହମପୁରରୁ କଟକ ନେଇକି ଆମେ ମାସେ ଯାଇ ବୋଲିକି 2-3 ଲକ୍ଷ ଟଙ୍କା ଦେଇ ସାରିଲୁ। କିଛି ବି ତାର ଦେହର କିଛି ଉନ୍ନତି ହେଲାନି, କିଛି ନାହିଁ। ଝିଅର ସେ ଶଯ୍ୟାଶାୟୀ, ଗୋଡ଼ ହାତ କୌଣସି ମୁଣ୍ଡ କିଛି ହେଲେ ବି କାମ ଦେଉନି, କିଛି ନାହିଁ। ପଡ଼ି ରହୁଛି ସେ ସେଜରେ ଆଗା, ସେ ରହୁଛି ସେଜରେ ଝାଡ଼ା ଏକା ଭଲ ମନ୍ଦ ସବୁ କିଛି ହେଉଛି। ହେଲା ପରେ ଆମେ ଘରକୁ ଆସିଲୁ। ଏବେ ବି ମଝିରେ ମଝିରେ ଆମେ ବହୁତ ଚେଷ୍ଟା କଲୁ, କିଛି ହେଲେ ଉନ୍ନତି ହେଲାନି, କିଛି ନାହିଁ। ଆମେ ଆଉ ଚିକିତ୍ସା କିଛି କରିପାରୁନୁ, କିଛି ନାହିଁ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି କ'ଣ ସହାୟତା ହୋଇପାରେ ତାହେଲେ ଆମେ ଝିଅ ପାଇଁ ବୋଲିକି ଦେଖେଇବୁ। ସେପଟେ ଝିଅର ଚିକିତ୍ସା ପାଇଁ ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ଥକିଲେଣି ଭାରତୀଙ୍କ ପରିବାର। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଭାରତୀଙ୍କ ଚିକିତ୍ସା କରାଇଛନ୍ତି, ହେଲେ ଫଳ ଶୂନ। ଏବେ ଉତ୍ତମ ଚିକିତ୍ସା କରାଇବାକୁ ଆଉ ସେମିତି ସମ୍ବଳ ବି ନାହିଁ, ଯାହାରି ପାଇଁ ଚିକିତ୍ସା ବି ଆଗେଇ ପାରୁନାହିଁ। ତେଣୁ ସରକାରୀ ଚିକିତ୍ସା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଭାରତୀର ଚିକିତ୍ସା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ସହ ସେ ନିଜେ ସହଯୋଗ କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆର୍ଥିକ ଦୁର୍ବଳରେ ସେ ଏବେ ହେଠି 19-20 ବର୍ଷ ହେଇଗଲା, ସେ ସେମିତି ଶଯ୍ୟା ସାହି ଅଛି, ସେମାନେ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି। ସେମାନେ ଗଲେ ମଧ୍ୟ କୁଆଡ଼େ ଏମର୍ଜେନ୍ସି କାମରେ, ଆମେ ଘରର ସାହି ପଡ଼ିଶା ହିସାବରେ ନହେଲେ ତାଙ୍କର କିଏ ଶାଶୁ ଶ୍ୱଶୁର ଏମିତି ଆସିକିରି ତାଙ୍କେ ଇଏ କରୁଛନ୍ତି। ଆଉ ସରକାରକୁ ଆମେ ଅନୁରୋଧ କରୁଛୁ, ଯଦି କ'ଣ ଟିକିଏ ସାହାଯ୍ୟ କରିବେ, ସେ ପିଲାଟା ଯଦି ଭଲ ହୋଇପାରିବ କି ଠିଆ ହୋଇପାରିବ କି ଚଳିପାରିବ ବୋଲେ ଆମେ କୃତଜ୍ଞ ହେବୁ। ବର୍ତ୍ତମାନ ମୁଁ ତ ଜାଣିବାରେ ସେ ଜନ୍ମରୁ ଦିବ୍ୟାଙ୍ଗ ଅଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା ସରକାରୀ ସହାୟତା ହିସାବରେ ରାସନ କାର୍ଡ଼ ହେଉ ଭତ୍ତା ଏଗୁଡ଼ାକ ତ ପାଇଛନ୍ତି। ଆଉ ଚିକିତ୍ସା ପାଇଁ ବୋଲି ମୁଁ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି, ଆଉ ସରକାର ସହାୟତା ପାଇଁ ବୋଲି ମୁଁ ମୋ ତରଫରୁ ଉଦ୍ୟମ ମାନେ ଚେଷ୍ଟା କରିବି। ତେବେ ଭାରତୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।